ଅଛନ୍ତି କି ତଲଚର ବିଧାୟକ ବ୍ରଜ ପ୍ରଧାନ। ଅର୍ଚ୍ଚନା ନାକ ସହ ଉଟି ବୁଲୁଛନ୍ତି କି ତାଲଚେରର ବିଜେଡି ବିଧାୟକ ବ୍ରଜ ପ୍ରଧାନ। ଉଟିରେ ଫଟୋ ଉଠାଇଛନ୍ତି କି ତାଲଚେର ବିଧାୟକ ବ୍ରଜ ପ୍ରଧାନ। ନୟାଗଡ଼ ଗେଷ୍ଟ ହାଉସରେ ଏକାଧିକ ଦିନ ରହିଛନ୍ତି କି ବିଧାୟକ ବ୍ରଜ ପ୍ରଧାନ। ବ୍ରଜ ପ୍ରଧାନଙ୍କ ଭୂମିକାକୁ ନେଇ ଏବେ ସାରା ଅନୁଗୁଳ ଅଞ୍ଚଳରେ ବିଶେଷ ଚର୍ଚ୍ଚା। ନିଜର ବିଗତ ଦିନର ଟ୍ରାକ୍ ରେକର୍ଡକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବାବା ବ୍ରଜ ପ୍ରଧାନ। ଆଉ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ବିବାଦକୁ ଆସିଛନ୍ତି ସେ। ଆଉ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ହେଉଥିବା ଚର୍ଚ୍ଚା ଅନୁସାରେ ବିବାଦକୁ ଆସିଥିବା ଏହି ବିଧାୟକ ହେଉଛନ୍ତି ଖୋଦ ତାଲଚେର ବିଧାୟକ ବ୍ରଜ ପ୍ରଧାନ। ଦେଖନ୍ତୁ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏହି ଖବର ଉପରେ ଖବରର ଶୀର୍ଷକରେ ରହିଛି ଅର୍ଚ୍ଚନାଙ୍କୁ ଉଟି ବୁଲାଇଥିଲେ ବିଧାୟକ। ଆଉ ଖବରରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କି ଏହି ବିଧାୟକ ଜଣକ ଦାମୀ ଗାଡ଼ି ଉପହାର ଦେଇଥିଲେ ଅର୍ଚ୍ଚନା ନାଗକୁ। ଏପରିକି ଅର୍ଚ୍ଚନାଙ୍କ ସହ ତାଙ୍କର ଚାଟିଂ ମଧ୍ୟ ପୋଲିସ ହାତରେ ଲାଗିଥିବା ଖବର ଏବେ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆଉ ଖବର ସିଧା ସିଧା ଇଙ୍ଗିତ କରୁଛି ବିଧାୟକ ବ୍ରଜ ପ୍ରଧାନଙ୍କ ଆଡ଼େ। ଗଣମାଧ୍ୟମରେ ପ୍ରକାଶିତ ଖବରରେ ସିଧାସଳଖ ଉଲ୍ଲେଖ ରହିଛି ଯେଉଁ ବିବାଦୀୟ ବିଧାୟକ ଚର୍ଚ୍ଚାକୁ ଆସିଛନ୍ତି ବିଗତ ଦିନରେ ତାଙ୍କର ଗାଡ଼ି ପୋଡ଼ା ଯାଇଥିଲା। ଆଉ ଏହି କଥାକୁ ଯଦି ବିଶ୍ଳେଷଣ କରାଯାଏ ତେବେ ଖୋଦ ବ୍ରଜକିଶୋର ପ୍ରଧାନଙ୍କ ଗାଡ଼ି ହିଁ ତାଙ୍କ ସରକାରୀ କ୍ୱାର୍ଟରରେ ପୋଡ଼ା ଯାଇଥିଲା। ତାଙ୍କ ଘର ଆଗରେ ମଧ୍ୟ ଜଣେ ମହିଳା ଧାରଣା ଦେଇଥିଲେ। କେବଳ ସରକାରୀ କ୍ୱାର୍ଟର ନୁହେଁ ତାଲଚେର କ୍ୱାର୍ଟରରେ ମଧ୍ୟ ଜଣେ ମହିଳା ହଲ୍ଲାବୋଲ କରିଥିଲେ। ତେଣୁ ଗଣମାଧ୍ୟମରେ ପ୍ରକାଶିତ ଖବର ଏବେ ସିଧା ସିଧା ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଆଡ଼କୁ ଇଙ୍ଗିତ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସତ ଥିଲେ ସାଂଘାତିକ। ଆଉ ଏହି ନାଗଫାସରେ ବ୍ରଜ ଅଛନ୍ତି କି ନାହାନ୍ତି, କାହିଁକି ଦେଉନାହାନ୍ତି ସଫେଇ, ଯଦି ସଫେଇ ନ ଦିଅନ୍ତି ଇଙ୍ଗିତ ତାଙ୍କ ଆଡ଼କୁ ଯାଉଛି। ଆଉ ଏହି ଘଟଣାର ତଦନ୍ତ ଇଡି ଓ ସିବିଆଇ ଦ୍ୱାରା କରିବା ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।